ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବାହାରି ଗଲୁ ନାନୀର ମୋର ସକାଳୁ ସକାଳୁ ଉଠିକି 6ଟା ବେଳକୁ ପୁରା ରେଡ଼ି ହେଇଯାଇକି ବାହାରି ପଡ଼ିଛୁ। ମୁଁ ଆଜି ଘରକୁ ଯିବି ଆଉ ନାନୀ ତାର ସାଙ୍ଗର ଗୋଟେ ମ୍ୟାରେଜ୍ ଅଛି, ସେଠିକୁ ଯିବ। ତାପରେ ଆମେ ଏଇଠୁ ରୁମ୍ରୁ ଚାଲି ଚାଲିକା ମୋ ବସ୍ ଷ୍ଟପ୍ କତିକି ଗଲୁ। ମୋ ବସ୍ ଷ୍ଟପ୍ରୁ ସେଇଠୁ ମୋ ବସ୍ରେ ବସିକି ଆମେ ଏଠି ଯିବୁ ଏବେ ଲିଙ୍କ ରୋଡ଼, ଲିଙ୍କ ରୋଡ଼ ଯିବୁ। ଲିଙ୍କ ରୋଡ଼ ଏଇଟା ହେଉଛି ଖଣ୍ଡଗିରି। ଖଣ୍ଡଗିରି ଏବେ ଯାତ୍ରା ଅଛି। ଆପଣମାନେ ଦେଖିପାରୁଥିବେ କେମିତିକାର ସବୁ ପୋଷ୍ଟର ଲାଗିଛି ଯାତ୍ରାର, କେଉଁ କେଉଁ ଯାତ୍ରା ପାର୍ଟି ବି ଆସିଛନ୍ତି ସବୁ। ତାପରେ ଏଇଟା ହେଉଛି ଆଚାର୍ଯ୍ୟ ବିହାର, ଟିକେ ଜଷ୍ଟ ପୂର୍ବକୁ ଏଇଟା ହେଉଛି ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଦେଖନ୍ତୁ, ଏଇଟା ଏତେ ସାରା ଗଛ ଲାଗୁଛି ଏଇଠି, ପୁରା ଲାଗୁଛି ମୋତେ ଶିମିଳିପାଳ ପରିକା। ତାପରେ ଆମର ଆସିବ ଏଇଟା ଆଚାର୍ଯ୍ୟ ବିହାର ଷ୍ଟପେଜଟା ଆସିବ, ଯେଉଁଟା ହେଉଛି ଟ୍ରାଫିକ୍। ଏଇଟା ହେଉଛି ଆଚାର୍ଯ୍ୟ ବିହାର ଟ୍ରାଫିକ୍। ବହୁତ ସୁନ୍ଦର ହେଇଯାଇଛି, ଏବେ ଟିକେ ଟିକେ ଡେଭଲପ୍ କରୁଛି। ତାପରେ ଏଇଟା ହେଉଛି ପାହାଳ। ପାହାଳରେ ଏଇ ଯେଉଁ ବିଲ୍ଡିଂ ଦୁଇଟା ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏହାକୁ ନେଇଗଲି ମୋ ଭିଡ଼ିଓରେ। ତାପରେ ମୁଁ ଏବେ ପାହାଳର ଜଗନ୍ନାଥ ମନ୍ଦିରକୁ ବି ହେଉଛି ଟିକେ ସୁଟ୍ କରିଛି ଅଳ୍ପ କି। ଯେହେତୁ ମୋ ବସ୍ଟା ସ୍ପିଡ଼ରେ ଯାଉଥିଲା, ତ ଏତେ ଭଲସେ ତ ମୁଁ ନେଇପାରିନି ତ ଭିଡ଼ିଓ। ମୁଁ ଅଳ୍ପ ବହୁତ କି ଟିକେ ବି ହଉ ମୁଁ ତାକୁ ନେଇଛି। ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ୍ ପାହାଳର ଯେଉଁଟା। ତାପରେ ଫାଇନାଲ୍ ଆମେ ଲିଙ୍କ ରୋଡ଼ରେ ଓହ୍ଲେଇ ଯାଇଛୁ। ଓହ୍ଲେଇ କରି ସାରିଲା ପରେ ଆମ ପାଖରେ କ୍ୟାସ୍ ନଥିଲା ଯିବା ପାଇଁ। ମୁଁ ତ ଘରକୁ ଯିବି ବୋଲି କ୍ୟାସ୍ ନଥିଲା କି ନାନୀ ତା ଫ୍ରେଣ୍ଡଙ୍କ ଘରକୁ ଯିବ ବୋଲି ତା ପାଖରେ କ୍ୟାସ୍ ନଥିଲା। ତାପରେ ଆମେ ଏଟିଏମ୍ ଖୋଜିଲୁ। ଏଟିଏମ୍ ଏଇଠି ଗୋଟେ ଲିଙ୍କ ରୋଡ଼ ପାଖରେ ଏଇଟା ଗୋଟେ ଏସବିଆଇ ଆକାଉଣ୍ଟ ଯେଉଁ ଏଟିଏମ୍ଟା ଥିଲା, ତ ସେଠିକୁ ଆମେ ଫାଷ୍ଟ ଗଲୁ। ସେଠି ଆରେ ଦେଖିଲା ବେଳକୁ ସେଟା ଅଫ୍ ଥିଲା, ମାନେ ଯେଉଁ କ୍ୟାସ୍ ଉଠୁନଥିଲା। ଖରାପ ଥିଲା କି ବୋଧେ କି କ'ଣ, ସେଥିପାଇଁ କ୍ଲୋଜ୍ ଥିଲା। ତାପରେ ଆମେ ସେଇଠୁ ପୁରା ବାଦାମବାଡ଼ି ଯିବା ପର୍ଯ୍ୟନ୍ତ ରୋଡ଼ରେ ପୁରା 2 କିଲୋମିଟର ଆଗକୁ ଯାଇଛୁ ଚାଲି ଚାଲି। କେତେ ଜୋରେ ଖରା ହେଉଥିଲା। 2 କିଲୋମିଟର ଆଗକୁ ଚାଲିଛୁ ଖାଲି ଏତେ ସାରା ଜିନିଷପତ୍ର ଧରିକି। ମୋ ପାଖରେ ଦୁଇଟା ବ୍ୟାଗ୍ ଥିଲା, ନାନୀ ପାଖରେ ବି ଗୋଟେ ବ୍ୟାଗ୍ ଥିଲା, ତ ତାକୁ ଧରିକି ଆମେ ଗଲୁ 2 କିଲୋମିଟର। ତାପରେ ଗୋଟେ ଏଇଠି ଥିବ କି? ପୁଣି ଆମେ ଏଠି ଏଟିଏମ୍ରେ ହେଉଛି ଗୋଟେ ଦେଖିଲୁ। ସେଠି ନାନୀ କହିଲା କି ନାଇଁ, ଏଠି ଉଠୁନି ପଇସା, ତାହେଲେ ଆଗକୁ ଯିବା ଚାଲ। ପୁଣି ଗୋଟେ ଜାଗାକୁ ଗଲୁ। ନାନୀ କହିଲା, ନାଇଁ, ମୋର ଏଠି ପଇସା ଯଦି ଉଠେଇବି ତାହେଲେ ମୋର ତ ପଇସା କଟିବ, ତ ଏ ଏଟିଏମ୍ରେ ମୁଁ ଏଥିରୁ ଉଠେଇବିନି, ତାହେଲେ ଆଗକୁ ଯିବା। ଏମିତି କରି କରି ବହୁତ କଷ୍ଟରେ ଗୋଟେ କଣ ଏଟିଏମ୍ରେ ଯାଇକି ସେଇଟା? ଫାଇନାଲି ପଇସା ଉଠେଇକି ତାପରେ ଆମେ ସେଠୁ ପୁଣି ବସ୍ରେ, ୱାଓ ମୋ ବସ୍ରେ ଆସିକି ପୁଣି ଆମେ ଏଠି ବାଦାମବାଡ଼ି ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ଏଠି ବାଦାମବାଡ଼ି ବସ୍ ଷ୍ଟପ୍ରେ ନାନୀ କହିଲା କି ଚାଲେ ଟିକେ ଯିବା, ଫ୍ରୁଟ୍ସ ଫ୍ରୁଟ୍ସ କିଣିବୁ, ତୁ ଘରକୁ ନେଇକି ଯିବୁ, ମୁଁ ବି ଏଠୁ କିଣିକି ନେଇକି ଯିବି। ତାପରେ ନାନୀ ଏଠୁ ଫ୍ରୁଟ୍ସ କିଣିବା ପାଇଁ ଆସିଲା। ତାପରେ ଫାଇନାଲି ଆମର ଫ୍ରୁଟ୍ସ କିଣା ସରିଗଲା ପରେ ନାନୀର ମୋର ହେଉଛି ବସ୍ ଆସିଛି ଦୁଇ ଦେଖ। ଜଣ ଦୁଇ ଜଣ ପୁଣି ଭିତରକୁ ଏଣ୍ଟ୍ରି କଲୁ। ସବୁଥିରେ ବାଟକୁ ବସ୍ ଦେଖିକି ଆସୁଛି, ଯାଉନି ସେଇଟା ଆଉ। ଦେଖିପାରୁନି। ମୁଁ ତାକୁ କହିଲି ବି ବସ୍ ଆସୁଛି, ଭଲସେ ଦେଖିକି ଯା। ସିଧା ତାର ଚାଲିଛି ପୁରା। ତାପରେ ଫାଇନାଲି ଆମେ ପୁଣି ଓହୋ ଏଇଠିକୁ ଗଲୁ। ତା ଭିତରେ ହେଉଛି ନାନୀ ବସ୍ ପଚାରିବ ବୋଲି, କେଉଁଠିକି ଯାଉଛି, ମାହାଙ୍ଗା ବସ୍ କୁଆଡ଼େ ଯାଉଛି ବୋଲି। ଆମେ ଯେତେ ସେଠି କଣ୍ଡକ୍ଟରମାନଙ୍କୁ ପଚାରିଲୁ, କେହି ବି କହିଲେନି। ଇଏ କହୁଛି ସେ ଷ୍ଟପେଜକୁ ଯାଅ, ସିଏ କହୁଛି ସେ ଷ୍ଟପେଜକୁ ଯାଅ। ବହୁତ ହେଉଛି ମାନେ ହଇରାଣ ହେଇଗଲୁ। କି ଖରା ତାପରେ ହଉଛି। ନାନୀ ସେଇଠୁ ମୁଁ ସେ ରାଗକୁ ମୋ ଉପରେ ସୁଝେଇଥିଲା। କହିଲା କି ଦେଖିବୁ ଇସା, ତୋତେ ମୁଁ ମାରିବି। ପୁରା ରାଗିକି ବସିଲା ସେଠି। ଭୁବନେଶ୍ୱରରେ ତ ଲାଗିଥିଲା ମୋତେ ତାକୁ ଦେଖି ମନ ଦୁଃଖ ହେଇଗଲା। ମୁଁ କହିଲି, ନାଇଁ, ତୁ ଫାଷ୍ଟ ଯା, ତାପରେ ମୁଁ ମୋର ମୋ ବସ୍ ଖୋଜିକି, ମାନେ ମୁଁ ଯେଉଁଟା ମୁଁ ଆସିବି ଆମ ଘରକୁ, ତ ସେ ବସ୍ ଖୋଜିକି ମୁଁ ଯିବି। ତାପରେ ଫାଇନାଲି ହେଉଛି ନାନୀ ତାର ଖୋଜିକି ବସ୍ରେ ବସିଲା। ତାପରେ ମୁଁ ମୋ ଆମ ଘର ବସ୍ରେ ବସିକି, ଯେଉଁଟା ଆମ ଗାଁକୁ ଆସିଛି, ଆମ ଗାଁ ବସ୍ରେ ବସିକି ସେଠୁ ମୁଁ ଆସିଲି। ତାପରେ ତ ଏଇଟା ହେଉଛି ଏଇ ଜାଗାଟା ହେଉଛି କ'ଣ ନା ମୁଁ ଜାଣିନି, ବୋଧେ ଜଗତପୁର କି କ'ଣ ହେଇଥିବ, ମୁଁ ଜାଣିପାରୁନି ଠିକ୍ସେ। ତାପରେ ଆମର ଏଇଟା ହେଉଛି ବ୍ରିଜ୍, ଯେଉଁଟା ଆପଣ ଜାଣିଛନ୍ତି, ମହାନଦୀ। ତାପରେ ଆମେ ସାଲେପୁର, ତାପରେ ଆମେ ଯାଇ କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁ। ଆଉ ସବୁ ତ ମୁଁ କହିପାରିବିନି ଷ୍ଟପେଜ୍, କାରଣ ମୁଁ ପ୍ରାୟତଃ ଷ୍ଟପେଜ୍ ବି ନାଁ ବି ଜାଣିନି କେଉଁଟା କେଉଁଟା ବୋଲି। ବହୁତ ସୁନ୍ଦର ହେଇଛି। ଏ ଯେଉଁ ମାନେ ଗାଁର ଗୋଟେ କହନ୍ତିନି, ଗୋଟେ ପ୍ରକୃତିର ଗୋଟେ ଶୋଭା ବହୁତ ସୁନ୍ଦର ଥାଏ ସହରଠାରୁ ଆଉ ଗାଁରେ ବହୁତ ସୁନ୍ଦର ହୋଇଛି। ରୋଡ଼ ସାଇଡ଼ରେ ଏତେ ସୁନ୍ଦର ସୁନ୍ଦର ସେ ବିଲ, ଗଛ ଦେଖିଲା ବେଳକୁ କବିତା ଲେଖିବାକୁ ଇଚ୍ଛା ହେଲାଣି। ଫାଇନାଲି ଏଇଟା ମୁଁ କେନ୍ଦ୍ରାପଡ଼ାରେ ପହଞ୍ଚିଗଲି। କେନ୍ଦ୍ରାପଡ଼ାରୁ ଯେହେତୁ ଆମ ଘର ଆହୁରି ବି ରହିଲାଣି ସେଠୁ 25ରୁ 30 କିଲୋମିଟର ଭିତରେ ବୋଧେ ହେବ। ତ ପୁଣି ଆମେ କେନ୍ଦ୍ରାପଡ଼ାରୁ ପୁଣି ଚାଲିଲୁ, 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 ଚାଲିଲୁ। ଏଇଟା ହେଉଛି ଇଭିନିଂ କଲେଜ କେନ୍ଦ୍ରାପଡ଼ାର। ଅଟୋନମସ୍ କଲେଜଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାରଣ ମୁଁ ବସ୍ର ଅପୋଜିଟ୍ ସାଇଡ଼୍ରେ ବସିଥିଲି। ଯେହେତୁ ମୁଁ ମୋ କଲେଜରୁ ଦେଖିପାରିଲିନି। ତାପରେ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଆଳିରେ। ଆଳିରେ ପହଞ୍ଚି ସାରିଲା ପରେ ଆମ ଘରକୁ ଦେଖିବେ, ସେଇଟା ରୋଡ଼ ଯେଉଁଠି ମୁଁ ବସ୍ରେ ଓହ୍ଲେଇଲି, ସେଇଠୁ ଜଷ୍ଟ 50 ମିଟର ବୋଧେ ହେବ ଆମ ଘର। ତାପରେ ଏଇଟା ସବୁ କ'ଣ ବନାଯାଉଛି, ପ୍ଲମ୍ବର ଫ୍ଲମ୍ବର କାମ ଚାଲିଛି ସବୁ, ପାଇପ୍ ବହୁତ ସାରା କଢ଼ା ହେଇଥିଲା। ତାପରେ ଫାଇନାଲି ମୁଁ ଆମ ଘରେ ପହଞ୍ଚିଗଲି। ଆଗରେ ଏତେ ସାରା ଗଭର୍ଣ୍ଣମେଣ୍ଟ ଗଛ ଲଗେଇଛି ଯେ ପୁରା ଥଣ୍ଡା ଥଣ୍ଡା ସେଠି ଲାଗୁଛି। ତା ଭିତରେ ଗୋଟେ କୂଅ ବି ଅଛି। ଫାଇନାଲି ମୁଁ ଏଇଠି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ଦେଖିଲା ବେଳକୁ ଗେଟ୍ରେ ହେଉଛି ତାଲା ପଡ଼ିଯାଇଛି। ତ ସେଇଠୁ ବାଡ଼େଇଲି, "ମାମା, ତାଲା ଖୋଲ" ବୋଲି। ମାମା କହିଲେ, "ମୁଁ ତ ତୋତେ ଏବେ ଦେଖିକି ଆସିଲି, ତୁ ନଥିଲୁ। ସାଙ୍ଗେ ସାଙ୍ଗେ ଫାଇନାଲି ତୁ ଘରେ ପହଞ୍ଚିଗଲୁ।" ଆପଣ ଦେଖନ୍ତୁ ଆମର ସେ ଛୋଟଟି ପ୍ୟାରିସି। ଏଇଟା ଆମ ନିଜ ଘର ନୁହେଁ, ଆମେ ରେଣ୍ଟରେ ରହୁଛୁ ଯେହେତୁ। ଦେଖନ୍ତୁ ଆମ ଘରେ ଗରିବର ଘର ତ କେମିତିକାର।